କାନ୍ଦିବିନି କଣ ଆଉ ହସିବି କାଠ ଆସିକି ଜଙ୍ଗଲ ଭିତରେ ହାଣିବି ହାତୀ ଭୟ ପୁଣି ଆମ ଫିଲ୍ ନୁହଁ ପର ଫିଲ୍ ସିଏ ଯଦି ମାଲିକ ଜାଣିବ ତା ଗଛରୁ ହାଣୁଛି ଏ କାଠରୁ ଉଠେଇକି ଦି ଫାଳେ ଦବ ନହେଲେ ଗାଁରେ ସଭା ବସେଇବ। କହୁଛି ଗ୍ୟାସ୍ ଅଛି 1200 ଟଙ୍କା ଦେଇକି ଗ୍ୟାସ୍ କିଣିଛି ଗ୍ୟାସ୍ ଅଛି କାଠରେ ରୋଷେଇ କଲେ ତ ଖୁଡିକି କୁଆଡେ ତରକାରୀ ସୁଆଦିଆ ଲାଗୁଛି ଗ୍ୟାସରେ ସୁଆଦିଆ ଲାଗୁନି ଭାଗ୍ୟ ଖରାପ ଆଉ କଣ କରିବି। କିଏ ଆସିବ କିଏ କାଠ ବି ଆସିବ ଆଉ ଗୋଡ ଉପରେ ଗୋଡ ଥୋଇକି ହେଠି କିଏ ଚୁଲି ଜାଳିବ ସିଏ ଯଦି କାଠ ବି ଆସନ୍ତା ଜାଣନ୍ତା କେତେ କଷ୍ଟ ହଉଛି ନା ଆଉ ଆସିବନି ଆଉ କାଠ ନ ନେଲେ 2 ଦିନ ହେଲା ଖାଲି ଭାତ ଖାଉଛି ତରକାରୀ ଦଉନି ଆଜି ଯଦି କାଠ ନ ନେବି ପୁଣି ତରକାରୀ ଦବନି ଆକୁ ଖାଲି ଭାତ କିଏ କେତେ ଖାଇବ କଷ୍ଟ ହଉ ବରଂ ହଉ ବରଂ ଲୁହ ବାହାର ବରଂ କାଠ ନବାକୁ ପଡିବ ରେ ମା।